ব্রহ্মপুরের পুজো নকলি সস কারখানার চৌ ফ্যামিলি ব্রাণ নামে লোক নকলি সস দেউতিবা অভিযোগ হয়েছে প্রায় শহে কোটি কার্টুন সস জব করেছি পুলিশ বড়বজার গণেশনগর প্রথম লাইন রেখে সস ফ্যাক্ট্রি চবত হয়ে জোগ্য দুই দিন তেলে ব্রহ্মপুর পুলিশ পক্ষ নকলি মসলা সহ তিনোটি কারখানার শহশ বস্তা নকলি মসলা জবত হয়েছিল ପରେ ଶହ ଶହ କେଜି ନକଲି ଚାପତି ସହ ଜଣେ ଗିରଫ ହୋଇଥିବା ବେଳେ ଗତକାଲି ପୁଣି ବିଭିନ୍ନ ବ୍ରାଣ୍ଡର ନକଲି ଗୁଟକା ଜବତ ହୋଇଥିଲା ପୀତାମ୍ବର ନାହାକୁ ଆମ ବ୍ରହ୍ମପୁର ପ୍ରତିନିଧି ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ତେବେ ପୀତାମ୍ବର ଯଦି କହିବା ରାଜ୍ୟରେ ପୂର୍ବରୁ ପଣ୍ଟିମ ଉତ୍ତରରୁ ଦକ୍ଷିଣ ଯୁଆଡ଼େ ଦେଖିବେ ବର୍ତ୍ତମାନ ନକଲି ହିଁ ନକଲି ସବୁଠୁ କୋଉଠି ନା କୋଉଠି ଗ୍ରାହକଙ୍କି ଆପଣପୁରରେ ନକଲି ସସ୍ ପୁଣି ଥରେ ଜବତ ହୋଇଛି କହିପାରିବା ସାରା ରାଜ୍ୟରେ ଯେଉଁଭଳି ଭାବରେ ଅପମିଶ୍ରିତ ଖାଦ୍ୟର ପ୍ରାଦୁର୍ଭାବ ଦେଖାଯାଉଛି ଅନ୍ୟପଟେ ଠିକ୍ ସେହିଭଳି ରେଶମ ସହର ବ୍ରହ୍ମପୁରରେ ବ୍ରହ୍ମପୁର ମଧ୍ୟ ବାଦ୍ ପଡ଼ିନି କାହିଁକିନା ବିଗତ ଗୋଟିଏ ସପ୍ତାହ ଭିତରେ ଯଦିଓ କହିପାରିବା ବଡ଼ ବଜାର ପୁରା ଅଞ୍ଚଳ କେମିତି ଅପମିଶ୍ରିତ ଖାଦ୍ୟ ବୁଲୁଛି ତାକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ବିଭିନ୍ନ ଥାନା ପକ୍ଷରୁ ଚଢ଼ାଉ କରାଯାଉଛି ପୂର୍ବରୁ ଆପଣ ଦେଖିଥିବେ ଯେ ଯେଉଁଭଳି ଭାବରେ ପ୍ରଥମେ ଯେତେବେଳେ କହିପାରିବା ନକଲି ମସଲା କଥା କହିବା ଅନ୍ୟପଟେ ପାଣି ବିଭିନ୍ନ ପାଣି ଫ୍ୟାକ୍ଟ୍ରି କଥା କହିବା ଅନ୍ୟପଟେ ଯେଉଁଭଳି ଭାବରେ ଯେତିକି ବି গুডখা কাৰখানা কথা কয় অলপ নকৰি চা পি কথা কয় এইচবা বহি থাকিল কিন্তু বৰ্তমান সময়ৰে নকলি অৰ্থাৎ চিলি চছ টমেট চোয়া চছ জবত হৈছি ভাৱে আপোনাৰ দেখুচোন মই যেতিয়া সূচনা দেখি পূৰ্ব শহে কোডি কাৰ্টুন কথা কয় বৰ্তমান তাহীয়ে কাৰ্টুন জবত হৈছি আপোনাক আমি পূৰা চিত্ৰ দেখাওঁছু এইম কৈপাৰ যেতিবলে ফেমিলি ব্ৰাণ্ড নামক গোটেই ସସ୍ ମଧ୍ୟ କରାଯାଉଛି ସେଠି ଏଠି ପ୍ରସ୍ତୁତ କରାଯାଉଛି କେବଳ ଖାଦ୍ୟ ପଦାର୍ଥର ଯେତେବେଳେ ଯେଉଁଭଳି ଭାବରେ ଯେଉଁ ଖରାପ ଖାଦ୍ୟ ପଦାର୍ଥରେ ଏହା ନିଶ୍ଚିତ ଭାବେ ଗୋଟେ ତିଆରି କରାଯାଉଛି ବିଭିନ୍ନ କେମିକାଲ ଦେଇକି ତିଆରି କରାଯାଉଛି ଆପଣ ପୁରା ଚିତ୍ର ଦେଖୁଥିବେ ଯେ ଯେଉଁଭଳି ଭାବରେ ଫ୍ୟାମିଲି ନ୍ୟୁ ଗ୍ରୁପ ନାମକ ସୋୟା ସସ୍ କଥା କହିବା ଏମିତିକି ଟମାଟୋ ସସ୍ କଥା କହିବା ସବୁ ପ୍ରକାର କେମିତି ପେଟି ପେଟି ପୋଲିସ ଜବତ କରୁଛି ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଏଇଭଳି ଭାବରେ ନକଲି ବ୍ରାଣ୍ଡ କଥା କହିବା ବା ବେଆଇନ କାଗଜପତ୍ର କଥା କହିବାକୁ ଯଦିଓ ଏହି କାରଖାନାଟି ଯେତେବେଳେ ଗତକାଲି ରାତିରୁ ଏଇ ଲୋକଙ୍କୁ ଯେ ଯେଉଁ ଅଛନ୍ତି ଯିଏ ଏହାର ମାଲିକ

নবেদ নিশ্চিতভাৱে যদিও কৰি পাৰিবা ব্ৰহ্মপুৰ চহৰ ৰেচম চহৰ যদি মহানগৰ নিগম কথা কয় এমতিকি মহানগৰ নিগমে বৰ্তমান ফুড ইনস্পেক্টৰ মা দেখা মিলোনে কাংকি নাযভাৱে যেতিকি খাদ্য পৰিমাণ কাষকি আপোনাৰ জানিচাৰ ৰাজ্যৰ যদিও কৈপাৰ ব্যৱসায়িক প্ৰতিষ্ঠান গোটেই ব্ৰহ্মপুৰ চহৰ কিন্তু এই চহৰৰে যেতিবলে ফুড ইনস্পেক্টৰটি ৰোনা যেম্টকি যে তদন্ত কৰাৰ আৱশ্যকতা ৰ চঢ়াও কৰাৰ আৱশ্যকতা ৰণৰে মা যি যি ফলৰে ব্যৱসায়ী মানক এমি নকৰি ব্ৰাণ্ড দেইকি ব্যৱসায় কৰা গোটেই অভ্যাসেৰে পাৰণত হ'ল অন্য়পে পুলিচ কথা কয় କିଛି ଦିନ ହେଲା ଯେତେବେଳେ ଧରପଗଡ଼ ଚାଲୁଛି ଆପଣ ଯେମିତି କହୁଥିଲେ ଯେ ଏମିତି ଧରପଗଡ଼ ଚାଲୁଛି ତା' ପରବର୍ତ୍ତୀ ସମୟରେ ବ୍ୟବସାୟୀମାନେ ଯେମିତିକି ବେଲ୍ରେ ଆସୁଛନ୍ତି ପୁଣି ଆଉଥରେ ସେମାନଙ୍କର ଏଇଭଳି ଭାବରେ ବେଆଇନ ବ୍ୟବସାୟକୁ ମଧ୍ୟ ଚଳାଉଛନ୍ତି କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଖାଦ୍ୟ ନିରାପତ୍ତା କଥା କହିବା ବା ରାଜ୍ୟ ସରକାର ଯେ ରାଜ୍ୟ ସରକାର ହୁଅନ୍ତୁ ଜିଲ୍ଲା ପ୍ରଶାସନ ଏଥିରେ ଫେଲ୍ ମାରୁଛି ଯେ ଯେଉଁଭଳି ଭାବରେ ଯେମିତି ନକଲି ଖାଦ୍ୟକୁ ଯେମିତି ରୋକାଯାଇପାରିବ କମାଯାଇପାରିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ତ ନିଶ୍ଚିତ ଭାବେ যে এই ভাৱেৰে নকৰি জিনি দিনকু দিন প্ৰাদুৰ্ভাৱ অধিক মাত্ৰ আছুৰি শজি হাজাৰ হাজাৰ পকেট সংখ্যাৰে জবত হেঁচা ব্ৰহ্মপুৰৰ তোটেই প্ৰকাৰ কৈপাৰ লোকৰ গোটেই পটে জীৱন সৈতে খেল নকলি খাদ্যদেকি অলপ এই চবকু দেখিকি নিশ্চিতভাৱে জিলা প্ৰশাসন কাংকি চুপ ৰোঁ